ଚାଲିଥିଲା ସୁରୁଖୁରୁରେ ବାହାଘର, କିନ୍ତୁ ହଠାତ୍ ବେଦିରୁ ଉଠିଗଲା ବାହା ହେବାକୁ ଆସିଥିବା ବର। ବରକୁ ମନ ପସନ୍ଦର ଯୌତୁକ ନ ମିଳିବା କାରଣରୁ ବରଯାତ୍ରୀଙ୍କୁ ନେଇ ଚାଲିଗଲା ବର। ବରକୁ ଦରକାର ଥିଲା ଆପୋଚ ବାଇକ୍, ବଦଳରେ ମିଳିଥିଲା ସ୍ପେଣ୍ଡର, ସେଥିପାଇଁ ବେଦିରୁ ଉଠିଗଲା ବର ଆଉ କନ୍ୟା କଲା ଆତ୍ମହତ୍ୟା। ବରକୁ ମନ ପସନ୍ଦର ଯୌତୁକ ନ ମିଳିବା କାରଣରୁ ବରଯାତ୍ରୀକୁ ନେଇ ଚାଲିଗଲା ବର। ପରେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିଲେନି କନ୍ୟା, ସେଥିପାଇଁ ଆତ୍ମହତ୍ୟା କଲେ। ସୂଚନା ଅନୁସାରେ କନ୍ୟା ପକ୍ଷ ବହୁତ ଗରିବ ଓ ଛୋଟବେଳୁ ହିଁ ବାପା ମଧ୍ୟ ମରିଯାଇଥିଲେ, ଯାହାଫଳରେ ସନ୍ଧ୍ୟାର ବାହାଘର ନୌବସ୍ତାର ସ୍ନେହ ଅଞ୍ଚଳର ଠାକୁରୀ ଦିନଙ୍କ ପୁଅ ଅମର ବାହାଦୁର ସହ ବାହାଘର କରାଯାଇଥାନ୍ତା। ହେଲେ ଯୌତୁକର ଆପାଚ ସ୍ପୋର୍ଟ ବାଇକ୍ ବଦଳରେ ହୁଣ୍ଡା ସ୍ପ୍ଲେଣ୍ଡର ଦେବା କାରଣରୁ ବିବାହ ମଣ୍ଡପରେ ହିଁ କନ୍ୟାକୁ ଛାଡ଼ି ଚାଲିଗଲା ବର। ଯେତେ ବୁଝାବୁଝି କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଏହି କଥାକୁ ସହଜରେ ଗ୍ରହଣ ନ କରିପାରି ଘର ଭିତରେ ଫାଶି ଲଗାଇ ଆତ୍ମହତ୍ୟା କରିଛି କନ୍ୟା, ଆଉ ଏହି ଖବରକୁ ନେଇ ଚାରିଆଡ଼େ ଶୁକର ଛାୟା ଖେଳିଯାଇଛି। ପୁଲିସ ମଧ୍ୟ ଏହାର ତଦନ୍ତ ଜାରି ରଖିଛି। ଏଭଳି ଘଟଣା ଘଟିଛି ଲକ୍ଷ୍ନୌ ମାଲ ଅଞ୍ଚଳର ନାରାୟଣପୁର ଗାଁରେ, ଗତକାଲି ରାତିରେ ଘଟିଥିଲା ବେଳେ ଏହାକୁ ସ୍ଥାନୀୟ ଅଞ୍ଚଳରେ ପୁଲିସ ତନାଘନା ଆରମ୍ଭ କରିଦେଇଛି।